ओम शांति। मो रूपाली साहू ओडिशा आदर्श विद्यालय षष्ठ श्रेणी पढ़े। मंचास नथिबा मनश्री यशस्वी पूज्य अतिथि वृंद ए पवित्र आश्रम को आमंत्रित तथा निमंत्रित होई आसिथिबा ज्ञान दीप्त भद्र मंडली तथा एठारे उपस्थित थिबा मोर माँ और भाई भौणी माने। 2 दिन तले जयकिशनी भौणी मते फोन करी कहिले, रूपाली भगवान पाखक चिठीटे लेख जहाँ माध्यम तुमे तुमर अंतर अभिलाष को तांक सामने प्रकाश करि परिबो। जन्मरु केबे कहा पाखक चिठी लेखि नथिबा ए हाथरे कोन बा लेखिबी केमिति बा लेखिबी किछि बुझी पारि नथिली। ए चिठी पुणी कौनसी लौकिक आत्मा का निकटकु नहीं बरं स्वयं परम पिता परमात्मा का निकटकु। तथापि दिने स्वप्न चित्रित होइथिबा सेई घटनाटी को मने पकाई परमात्मा का निकटकु लेखुछि ए चिठी। परम आदरणीय पिता, आपनक प्रिय संतानर श्रद्धा सुमन ग्रहण करिबे। मो लौकिक पिताଙ୍କ ଠାରୁ ଶୁଣିଛି ଆପଣ ହେଉଛନ୍ତି ସର୍ବଶକ୍ତିମାନ ସର୍ବବିଦ୍ୟମାନ ସକଳ ଶକ୍ତିର ଆଧାର। ଆପଣ ହେଉଛନ୍ତି ସତ୍ୟ ଶିବ ଆଉ ସୁନ୍ଦର। ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ଆଉ ସଂଗ୍ରହକର୍ତ୍ତା ବି। ଆପଣଙ୍କୁ ବୁଝିବା ପାଇଁ ମୋ ପିଲା ଭିତରେ ଏତେ ଶବ୍ଦ କି ଶକ୍ତି ନାହିଁ, ହେଲେ ଏତିକି ଜାଣିଛି ଆପଣ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା ପରମ ପିତା ପରମାତ୍ମା। କହିଥିଲେ ଆପଣ ମଧୁର ସନ୍ତାନଗଣ ଜୀବନରେ ସେହି ପଥକୁ ବାଛି ନିଅ ଯାହା ସିଧା ସଫା ଆଉ ସ୍ୱଚ୍ଛ ଅଟେ। ରାସ୍ତାରେ ଚାଲିବା ବେଳେ ଅନେକ କଣ୍ଟା ଆସିବ, ହେଲେ ତାହାକୁ ତୁମେ ସାହସର ସହ ସାମ୍ନା କର। ଦେଖିବ ଏ ସଂସାରର ସବୁ ଶକ୍ତି ତୁମ ନିକଟରେ ହାର ମାନିଯିବ। କର୍ମରେ କାମନା ରହୁ, ହେଲେ କର୍ମ ଫଳରେ ନୁହେଁ ବୋଲି ଆପଣ କହିଥିଲେ। ଆପଣ ଏ କଥା ବି କହିଥିଲେ ଜୀବନରେ କାହା ପାଇଁ କିଛି ବି ହୋଇପାରେ, ସେଥିପାଇଁ ସମସ୍ତେ ଆଗରୁ ସଚେତନ ଥିବା ଦରକାର। ଏଥିରେ ଉଦାସ କି ନିରାଶ ହେବାର ନାହିଁ, ବରଂ ସଂସାରର ସବୁ ଆତ୍ମାମାନଙ୍କ ସହ ମଧୁର ସ୍ନେହପୂର୍ଣ୍ଣ ଭାବରେ ମିଳିମିଶି ରହିବା ପାଇଁ ଆପଣ ସବୁବେଳେ ଦେଉଥିଲେ ପ୍ରେରଣା। ଆପଣ ଏ କଥା ବି କହିଛନ୍ତି ବଦଳିବାର ଅଛି ତ ପ୍ରଥମେ ନିଜେ ବଦଳି ଯାଅ। ଦେଖିବ ଏ ସଂସାରର ସମସ୍ତେ ଆପେ ଆପେ ବଦଳି ଯିବେ, କାରଣ ସ୍ୱ ପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ଆଧାରଶିଳା। ଆପଣ ଏ କଥା ବି କହିଛନ୍ତି ପବିତ୍ର ଜୀବନ ହେଉଛି ସର୍ବପ୍ରାପ୍ତିର ଆଧାର। ଦୋଷଦର୍ଶୀ ନ ହୋଇ ସର୍ବଦା ଗୁଣଦର୍ଶୀ ହୁଅ। ହୀନମାନ୍ୟତା ଓ ଈର୍ଷା ଠାରୁ ଦୂରେଇ ରହିଲେ ଜୀବନ ହୁଏ ଆନନ୍ଦମୟ। ସାହସ ଓ ସହନଶୀଳତାକୁ ଆଧାର କରି ଆଗକୁ ବଢ଼ିଲେ, ଯୁକ୍ତିଯୁକ୍ତ କର୍ମ କଲେ ମୁକ୍ତି ମିଳେ। ସାହାଯ୍ୟର ସଦୁପଯୋଗ କଲେ ଜୀବନ ହୁଏ ସଫଳ। ଆପଣ ଏ କଥା ବି କହିଛନ୍ତି ଜୀବନରେ ଆଳସ୍ୟକୁ ବଡ଼ ଶତ୍ରୁ ଭାବି ଉଦ୍ୟମକୁ ସର୍ବୋତ୍ତମ ବନ୍ଧୁ ଭାବେ ଶ୍ରଦ୍ଧା କର। ଆପଣ ସେଦିନ କହିଥିବା ପ୍ରତ୍ୟେକଟି କଥା ମୋର କୋଟି କୋଟି କରି ସବୁ ମନେ ଅଛି। ଆପଣ ସବୁବେଳେ ଆପଣଙ୍କ ପ୍ରିୟ ସୁଖ ଦୁଃଖରେ ସାମିଲ ବି ହୋଇଥାନ୍ତି ଆଉ ସୁଖ ଶାନ୍ତି ଆନନ୍ଦର ବରଦାନରେ ଆମ ମାଙ୍କୁ ପରିପୂର୍ଣ୍ଣ ବି କରିଥାନ୍ତି। ଆପଣ କେଉଁଠି ଅଛନ୍ତି, କିପରି ଅଛନ୍ତି ତା ତ ମୁଁ ଜାଣେ ନା, ହେଲେ ଏତିକି କିନ୍ତୁ ଜାଣିଛି ଆପଣ ହେଉଛନ୍ତି ଜ୍ଞାନ ପବିତ୍ରତା ସୁଖ ଶାନ୍ତି ଆଉ ଆନନ୍ଦର ସାଗର। ଆମେ ମାନେ ସବୁ ହେଉଛୁ ଗାଗର ସଦୃଶ। ଆପଣ ଆମ ମାଙ୍କୁ ମାତା ପିତାଙ୍କ ପରି ଲାଳନ ପାଳନ କରନ୍ତି, ଜ୍ଞାନ ଦିଅନ୍ତି ଆଉ ଆପଣଙ୍କ ବାତ୍ସଲ୍ୟ ମମତାର ଡୋରିରେ ବାନ୍ଧି ବି ରଖନ୍ତି।
शैशवରୁ ଆପଣଙ୍କ ପ୍ରତି ମୋର ସ୍ନେହ ଭାବ ଭକ୍ତି ଭାବ ରହି ଆସିଛି। ଆପଣଙ୍କୁ ୟାଦ କଲେ ଆପଣ ଦୟାର ବର୍ଷା କରନ୍ତି ବୋଲି ମୁଁ ଜାଣିଛି। ପଢ଼ିନି ପୁରାଣ ଶାସ୍ତ୍ର କି ଜାଣିନି ଜଣାଇବାକୁ ଆପଣଙ୍କୁ ମୋ ଅନ୍ତରର ଅଭିବ୍ୟକ୍ତି। ମୁଁ ଏକଥା ସ୍ୱୀକାର କରୁଛି ଯେ ଆପଣଙ୍କ ସନ୍ଦେଶକୁ ମୁଁ ବେଳେ ବେଳେ ଅବମାନନା କରିଛି। ଯାହା କରିବା କଥା ତାହା ନ କରି ଯାହା ନ କରିବା କଥା ତାହା କରିଛି। ଭଲ ବାଟରେ ନ ଯାଇ ଭୁଲ ବାଟରେ ଯାଇଛି। ଏଥିପାଇଁ ବି ମୁଁ କମ୍ ମନସ୍ଥାପନ କରିନି। ଆପଣଙ୍କୁ ଏମିତି କହିବାର କାରଣ ହେଉଛି ମୁଁ କେତେବେଳେ ଯେ କଣ କରି ବସେ ଭୁଲ କରି ବସେ କିଛି ମୁଁ ଜାଣିପାରେନି। ଆପଣ ଆମ ପିଲା କଥା ତ ଛାଡ଼ନ୍ତୁ, ହେଲେ ବଡ଼ ମାନେ ବି ସଂସାରର ସବୁ ସତ୍ୟକୁ ଜାଣି ସୁଦ୍ଧା କାହିଁକି ଯେ ଏପରି ଭୁଲ କରି ବସନ୍ତି ତାହା ମୋ ପିଲା ମନରେ ସୃଷ୍ଟି କରେ ଅନେକ ପ୍ରଶ୍ନବାଚୀ। କହୁ କହୁ ଅନେକ କଥା କହିସାରିଲେଣି। ଆଜି ଆପଣଙ୍କ ପାଖେ ମୋର ପକ୍କା ପ୍ରତିଜ୍ଞା, ଜୀବନରେ କେବେ ଦୁଃଖରେ ରହିବାର ନାହିଁ କି କେବେ କାହାକୁ ଦୁଃଖ ଦେବାର ନାହିଁ। କିଏ ଭଲ ବାଟରେ ଯାଉ ବା ନ ଯାଉ ମୁଁ ପ୍ରଥମେ ଭଲ ବାଟରେ ଯିବି। କିଏ ଭଲ କାମ କରୁ ବା ନ କରୁ ପ୍ରଥମେ ମୁଁ ନିଜେ ଭଲ କାମ କରିବି। କିଏ ବଦଳୁ ବା ନ ବଦଳୁ ପ୍ରଥମେ ମୁଁ ନିଜେ ବଦଳିବି। ଆପଣ ଆପଣଙ୍କ ପ୍ରିୟ ସନ୍ତାନମାନଙ୍କ ଉପରେ ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ, ଏହି କାମନା ରଖି ରହୁଛି। ଇତି ଆପଣଙ୍କର ପ୍ରିୟ ସନ୍ତାନ ରୂପାଲି। କିଏ ବଦଳୁ ବା ନ ବଦଳୁ ଆମେ ବଦଳିବା, କିଏ କରୁ ବା ନ କରୁ ଆମେ କିଛି କରିବା। ଏଇ ତ ବାର୍ତ୍ତା ଦେଇଛନ୍ତି ପୁରୀ ଝିଅ ରୂପାଲି। ଆମେ ସମସ୍ତେ ଖାଲି ହୁଳହୁଳି ଦେବା, ସେ ଦୀର୍ଘାୟୁ ଏଇଭଳି ଭାବରେ ତାର ପ୍ରାକୃତିକ ଅନ୍ୟମାନଙ୍କ ପାଖରେ ଉପସ୍ଥାପନ କରି ନିଜକୁ ଗୌରବମଣ୍ଡିତ କରିବା ସହିତ ଏ ମାଟିକି ଗୌରବମଣ୍ଡିତ କରୁ, ଏହା ହିଁ ଆଜିର ଦିବସରେ ଆମର କାମନା।